ଗୋଟେ ହରିଣ ଆସିଲା। ପୋଖରୀର ଶାନ୍ତ ପାଣିକୁ ଦେଖି, ଏ ପୋଖରୀ ଏତେ ଶାନ୍ତ କଣ ପାଇଁ? ନା କୋଉ ମାଛ କି ବେଙ୍ଗ ନାହାନ୍ତି। ଏ ପୋଖରୀରେ କିଛି ବିପଦ ନାହିଁ ତ? ହରିଣ ବହୁତ ଚାଲାକ ଥିଲା। ସେ ଚିନ୍ତା କଲା ଆଉ କହିଲା, ପ୍ରାୟ ଏ ପୋଖରୀ ପାଣି ଗରମ। ମୁଁ ପ୍ରଥମେ ଏଥିରେ ଗୁଣ ବୁଣେଇକି ଦେଖେ। ଜଗା ଏଇ ସମୟକୁ ଅପେକ୍ଷା କରିଥିଲା। ହରିଣ ପୋଖରୀରେ ତା ଗୋଡ଼ ପକେଇବା ବଦଳରେ ଗୋଟେ କାଠ ଖଣ୍ଡେ ପକେଇଦେଲା ଆଉ ଜଗା ତାକୁ କାମୁଡ଼ି ପକେଇଲା। ବୋକା କୁମ୍ଭୀରଟା, ଗୋଡ଼ ଆଉ କାଠ ଭିତରେ ଫରକକୁ ଜାଣିପାରୁନି। ୟା ପରଥର ତତେ ନିଶ୍ଚୟ ଧରିନେବି। ଦେଖିବା ତୁ ମୋ ଠାରୁ କେତେ ଦିନ ବଞ୍ଚିବୁ। ତ ସ୍ୱପ୍ନରେ ବି ମୁଁ ତ ହାତକୁ ଜମା ବି ଆସିବିନି। ହଁ। ତା ପରଦିନ ହରିଣ ଆସିବା ପୂର୍ବରୁ ମୁଁ ଗୋଟେ ପଥର ପରି ଶାନ୍ତ ହେଇଯିବି, ଆଉ ଯେବେ ସିଏ ପାଣି ପିଇବ ତେବେ ମୁଁ ତାକୁ ଖାଇଦେବି। କିଛି ସମୟ ପରେ ହରିଣ ଆସିଲା। ଏ କୁମ୍ଭୀର, କୋଉଠି ଲୁଚିକି ଅଛୁ? ଡରିଗଲୁ କି? କୁମ୍ଭୀର ମତେ ଡରିଗଲା। ଏ କୁମ୍ଭୀର ମତେ କିଛି ଜବାବ ଦଉନି କାହିଁକି? ଆଉ ଆଜି ଏ ପୋଖରୀକୁ ଏ ପଥରଟା କୋଉଠୁ ଆସିଲା? ତାକୁ ଆଉ ଗୋଟେ ବୁଦ୍ଧି ଆସିଲା। ଯଦି ଏ କୁମ୍ଭୀର, ତାହେଲେ ଇଏ ଜମା ବି ଜବାବ ଦବନି, ଆଉ ଯଦି ଏ ପଥର, ତାହେଲେ ଇଏ ନିଶ୍ଚୟ ନିଜ ବିଷୟରେ କହିବ। କୁମ୍ଭୀର ଏ କଥା ଶୁଣିନେଲା। ମୁଁ ଗୋଟାଏ ପଥର। ବୋକା କୁମ୍ଭୀର, ପଥର କେବେ କଥା କହେ କି? ହୁଁ? ମୁଁ ତତେ ଦିନେ ନା ଦିନେ ନିଶ୍ଚୟ ଖାଇଦେବି। ତୁ ଏକଥା କେବଳ ଭାବି ଭାବି ଖୁସି ହ। ମୁଁ ତ ଯାଉଛି। 2 ଦିନ ପରେ ହରିଣ ପୋଖରୀକୁ ପୁଣି ଆସିଲା। କଣ ତୁ ହାର ମାନିଗଲୁ? ଲାଗୁଛି ତୁ ମାନିଗଲୁ। ତୁ ମୋ ବୁଦ୍ଧି ଆଗରେ ଜିତି ପାରିବୁନି। ଯଦି ତୁ ତ ନିଜକୁ ଏତେ ବୁଦ୍ଧିମାନ ବୋଲି ଭାବୁଛୁ, ତାହେଲେ ତୁ କୃଷକର କ୍ଷେତକୁ କଣ ପାଇଁ ଯାଉନୁ? ଯଦି ତୁ ସେଠି ବଞ୍ଚିଗଲୁ, ତାହେଲେ ମୁଁ ଭାବିବି ତୁ ବୁଦ୍ଧିମାନ। ନିଶ୍ଚୟ, ମୁଁ କାଲି ହିଁ କୃଷକର କ୍ଷେତକୁ ଯିବି ଆଉ ପୁଣି ଆସି ତତେ ମୋ ବୁଦ୍ଧିର ପାରିବା ପଣିଆ ଦେଖେଇବି। ତୁ ସେଠୁ ବଞ୍ଚିକି ଫେରିଲେ ସିନା। ଦେଖିବା। ତା ପରଦିନ ହରିଣ କୃଷକର କ୍ଷେତରେ ପହଞ୍ଚିଲା। ସେଠି ବହୁତ ଫସଲ ହେଇଥିଲା। ଆରେ ବାহ, ଇଏ ତ ବହୁତ ବଢିଆ ଜାଗାଟେ ହେଇଛି। ମୁଁ ଏଠିକି ଆଗରୁ କଣ ପାଇଁ ଆସିନି? ହରିଣ ପରିବା ଖାଇବା ଆରମ୍ଭ କରିଦେଲା। ସେତେବେଳେ ତା ଗୋଡ଼ ଗୋଟେ ଜାଲରେ ଫସିଗଲା। ଆରେ, ଇଏ କଣ? ହରିଣ ବାହାରିବାକୁ ବହୁତ ଚେଷ୍ଟା କଲା, ହେଲେ କିଛି ବି ଫାଇଦା ହେଲାନି। ସେ ଚିନ୍ତାରେ ପଡ଼ିଗଲା। ସେତିକି ବେଳେ ହରିଣ ଦେଖିଲା କୃଷକ ଆସୁଥିବାର। ସେ ଗୋଟେ ଉପାୟ ପାଞ୍ଚିଲା। ସେ ମାଟିରେ ଶୋଇଗଲା ଆଉ ମରିବାର ନାଟକ କଲା। ଆରେ, ଏଇଟା ତ ଗୋଟେ ହରିଣ। ଲାଗୁଛି ଇଏ ମରିଯାଇଛି। କୃଷକ ବାଡ଼ିରେ ହରିଣକୁ ହଲେଇଲା, ହେଲେ ହରିଣ କିଛି ବି ପ୍ରତିକ୍ରିୟା ଦେଲାନି। ଏଇଟା ତ ମରିଯାଇଛି, ୟାକୁ ନେଇ ଜଙ୍ଗଲରେ ଛାଡ଼ିଦବା। କୃଷକ ହରିଣକୁ ଜାଲରୁ କାଢ଼ିଲା ଆଉ ତାକୁ କାନ୍ଧେଇ କାନ୍ଧେଇ ଜଙ୍ଗଲ ଭିତରକୁ ଗଲା। ଆଉ ଯେମିତି କୃଷକ ହରିଣକୁ ତଳେ ରଖିଲା, ହରିଣ ସେଠୁ ଦୌଡ଼ି ପଳେଇଗଲା ଆଉ କିଛି ଦୂର ଯାଇ ହସିବାକୁ ଲାଗିଲା। ତାହେଲେ ତୁ ମୋ ସାଙ୍ଗରେ ଚାଲାକି କଲୁ, ଦେଖିନେବି ତତେ। ହରିଣର ଏବେ ତା ବୁଦ୍ଧି ଉପରେ ଗର୍ବ ଆସିଗଲା। ସେ ପୁଣି କୃଷକର କ୍ଷେତରେ ଆସି ପହଞ୍ଚିଲା। ସେଠି ସେ ଗୋଟେ ପାଳଭୂତ ଦେଖିଲା। କୃଷକ ଭାବୁଛି ମୁଁ ଏ ପାଳ ଭୂତକୁ ଦେଖିକି ଡରିଯିବି। ହରିଣ ପାଳଭୂତକୁ ଦେଖି ଗୋଇଠା ମାରିଲା ଆଉ ତା ଗୋଡ଼ ଅଠା ପାଇଁ ଲାଗିଗଲା। ଆରେ, ମୋ ଗୋଡ଼ ତ ଲାଖିଗଲା। ଆ, ବାହାର ଆ, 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 ବାହାର ଆ, ଆ। ସେ ଆଉ ଗୋଟେ ଗୋଡ଼ରେ ଛଡ଼େଇବାକୁ ଚେଷ୍ଟା କଲା, ହେଲେ ସେ ଗୋଡ଼ ବି ଲାଖିଗଲା। କିଛି ସମୟ ପରେ କୃଷକ ଆସିଲା। ହୁଁ, ଏବେ ତୁ କୁଆଡ଼େ ଯିବୁ? ଶେଷରେ ତୁ ମୋ ଜାଲରେ ଫସିଲୁ ନା? କୃଷକ ହରିଣକୁ ପାଳଭୂତଠୁ ଅଲଗା କଲା ଆଉ ପୁଣି ତାକୁ ତା କାନ୍ଧରେ କାନ୍ଧେଇ ପିଞ୍ଜରାରେ ପକେଇଦେଲା। ମୋ ଚାଲାକି ପାଇଁ ମୁଁ ଆଜି ନିଜେ ଫସିଗଲି। ହରିଣ ମନ ଦୁଃଖରେ ଥିଲା। କିଛି ସମୟ ପରେ ସେଠାକୁ କୃଷକର କୁକୁର ଆସିଲା। ବଢିଆ ହେଇଛି, କୃଷକ ତତେ ଧରି ନେଇଛି। ମତେ ଧରିନି, ମୁଁ ତ ଏଠି କୁଣିଆ ହେଇଛି। ଅତିଥି? ହଁ, କାଲି କୃଷକ ଘରେ ଗୋଟେ ଫଙ୍କସନ ଅଛି, ସେଥିରେ ମୁଁ କୁଣିଆ ହେଇଛି। ମତେ ତ ଚର୍ଚ୍ଚା କରାଯିବ। ହେଲେ ମୁଁ ତ କୃଷକକୁ ଏତେ ବର୍ଷ ହେଲା ସାହାଯ୍ୟ କରୁଛି, ହେଲେ ସିଏ ତ ମତେ କେବେ ବି ଚର୍ଚ୍ଚା କରିନି। ତାହେଲେ ଗୋଟେ କାମ କର, ତମେ ମୋ ଜାଗାକୁ ପଳେଇ ଆସ ଆଉ କାଲିର କୁଣିଆ ତମେ ହେଇଯାଅ। ଏଥିରେ ତମର କିଛି ଆପତ୍ତି ନାହିଁ ତ? ଜମା ବି ନୁହେଁ। ଧନ୍ୟବାଦ। କୁକୁର ପିଞ୍ଜରା ଖୋଲିଲା ଆଉ ନିଜେ ପିଞ୍ଜରା ଭିତରକୁ ଚାଲିଗଲା। ହରିଣ ସେଠୁ ଦୌଡ଼ି ପଳେଇଲା ଆଉ ଲୁଚିକିରି ଦେଖିଲା। କିଛି ସମୟ ପରେ କୃଷକ ଆସିଲା ଆଉ ସେ କୁକୁର ଉପରେ ଖୁବ୍ ଜୋରରେ ରାଗିଲା। ତୁ କୁକୁର! ଏଥର ତ ହରିଣ ବଞ୍ଚିଗଲା, ହେଲେ ଆଜି ତା ଚାଲାକି ତା ଉପରେ ଭାରି ପଡ଼ିଯାଇଥିଲା। ଏଥିପାଇଁ ତ କହନ୍ତି, ଆମେ ଆମ ବୁଦ୍ଧି ଉପରେ ଗର୍ବ କରିବା କଥା ନୁହେଁ।